ମୋ ସହିତ ଆଜି ଯେଉଁ ସାଙ୍ଗଟା ଆସିଛି ତା ବାବଦରେ ଆପଣଙ୍କୁ କହୁଛି। ଆମେ +2 ପଢ଼ିଲା ବେଳେ ଆମେ ଦୁଇ ଜଣ ଆମ ସେଇ ଏରିଆର ଫାଷ୍ଟ ଜଏନ୍ କରିଥିଲୁ। ସିଏ ଆଉ ମୁଁ ଆଉ ଗ୍ରାଜୁଏସନ୍ ବି କରୁଥିଲୁ। ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା। ସେ +3 ସେକେଣ୍ଡ ଇୟର୍ ପରେ ହିଁ ସେ ବାହାରକୁ ପଳେଇଥିଲା ବାଙ୍ଗାଲୋର। ତାପରେ ସେଇଠୁ ପଳେଇ ଆସିଥିଲା। ତାପରେ ଭୁବନେଶ୍ୱରରେ DDU GKY ଥିଲା, ସେଇଠି ମୁଁ ତାକୁ ଆଡ଼ମିସନ୍ କରିଦେଇଥିଲି। ତାପରେ ସେ ପ୍ଲେସମେଣ୍ଟ ପାଇକି ବାଙ୍ଗାଲୋର ଯାଇଥିଲା। ସେଠି 4-5 ବର୍ଷ ରହିଲା ପରେ ସେ ଭାଇ କ'ଣ କରିବି, ପାଠ ପଢ଼ିକି ଯେତିକି ଲୋକ କରିନାହାନ୍ତି ତାଠୁ ଅଧିକା ସେ କରି ପକାଇଲାଣି। ସେ ଘର ଦୁଆର କଲା, ବଡ଼ ପୋଖରୀ କରିଛି, ଟ୍ରାକ୍ଟର କରିଛି, ଏବେ ପିକଅପ୍ କିଣୁଛି। ଏବେ ପୁଣି ଆସିଥିଲା, ଏବେ ପୁଣି ଆଉ ଥରେ ଫେରୁଛି। ମାନେ ଦେଖନ୍ତୁ ସେ ପିଲା, ମୁଁ ଭାବୁଛି ମୁଁ ଯାଇଥିଲେ ଭଲ ହେଇଥାନ୍ତା। ମାନେ ସେ ଏତେ ସବୁ କରିସାରିଲାଣି। ଦେଖନ୍ତୁ ତା ବିନା ପରମିସନ୍ ମୁଁ ତାକୁ ଦେଖାଉଛି। ସେ ଲାଗୁନି କିନ୍ତୁ ବହୁତ କିଛି କରିସାରିଲାଣି। ତାର ବିନା ପରମିସନ୍ ତାକୁ ଭିଡ଼ିଓରେ ଆଣି ଆସିଛି। ସେ କିଛି କହିବନି କିନ୍ତୁ ଦେଖନ୍ତୁ ବହୁତ କିଛି କରିସାରିଲାଣି। ସେ ଆକ୍ଚୁଆଲି ଯାହା ମ୍ୟାରେଜ୍ କରିନି, ମୋର ତ ମ୍ୟାରେଜ୍ ହେଇଗଲାଣି, ସେ ମ୍ୟାରେଜ୍ କରିନି, ବହୁତ କିଛି କରିସାରିଲାଣି। ଏବେ ଆହୁରି ଯାଉଛି, ଆସିବ ଏମିତି 5-6 ଦିନ ରହିବ, ରଜ ମକରରେ ଆସିବ। ତାପରେ ପୁଣି ସେ ତା ଜାଗାକୁ ଫେରିଯାଏ। ବହୁତ କିଛି ପଇସା ସଞ୍ଚୟ ଭଲ କରେ ସେ, ଆମ ଭଳିଆ ନୁହେଁ, ବାହାରିଆ ଖାଦ୍ୟ ବିଶେଷ ଖାଏନି। ବଢ଼ିଆ ପିଲା, କିନ୍ତୁ ପାଠରେ ଭଲ ପିଲା। ତ ଆମ ଯେଉଁ ଏରିଆରୁ ଆସିছে, ଆମେ ହେଉଛୁ ଫାଇନାନ୍ସିଆଲ୍, ଆମ ଏରିଆରେ ବହୁତ ପ୍ରୋବ୍ଲେମ୍। ଖାଇବା ପିଇବାର ପ୍ରୋବ୍ଲେମ୍ ନାହିଁ, କାରଣ ଆମ ଆଡ଼େ ବିଲ ବାଡ଼ି ବହୁତ ଚାଷ କରନ୍ତି ଲୋକ, ସେଥିରେ ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇ ଯେଉଁ ପଇସା ପତ୍ର ଟିକେ ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ଅଧାରୁ ପାଠ ଛାଡ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିଲା, ପଳେଇଥିଲା ବାହାରକୁ। +3 ସେକେଣ୍ଡ ଇୟର୍ ଇକୋନୋମିକ୍ସ ଇଂଲିଶ ମିଡ଼ିୟମ୍ରେ କରୁଥିଲା। ତ ଏମିତି କଥା, ସେ ବହୁତ କିଛି କଲାଣି। ତ ଏଇଠୁ ମୁଁ ଜାଣିପାରୁନି କ'ଣ କରିବା ଭଲ। ସେ ପୁଣି ST ପିଲା, ସେ ଟ୍ରାଏ କଲେ ଏବେ ବି ସେ ଭଲ କରିପାରିବ। ବଟ୍ ଏଇଥିରେ ତାକୁ ସବୁ କିଛି ମିଳିଗଲାଣି। ତ ସେ ଆଉଥରେ ଯାଉଛି, ପୁଣି ଏବେ ଯିବ, 1-2 ବର୍ଷ ପରେ ଯାଇକି ଆସିବ। ଡେଡିକେସନ୍ ଭାଇ ଦରକାର। କିଛି କରିବାର ଇଚ୍ଛା ଥିଲେ ନା, ଏମିତି ଯେତେ ମକର ପର୍ବ, ରଜ, ଦଶହରା, ତାପରେ କାଳୀ ପୂଜା ସବୁ ଛାଡ଼ିକି ସାକ୍ରିଫାଇସ୍ କରିକି ରହିବା ପାଇଁ ପଡ଼ିବ। ସେ ଯେଉଁଟା କରୁଛି ଏବେ ଭାଇ ଆଶ୍ଚର୍ଯ୍ୟ। ସେ ପିଲାକୁ ଆସିବ ଏମିତି 3-4 ଦିନ ରହିବ, ଏବେ ପୁଣି ଫେରୁଛି। ସେପଟେ ଅଛି ତାର ବୁଲୁଛି।